ଆପଣଙ୍କ ପାଖରେ ପୁରୁଣା ଭୋଟର କାର୍ଡ଼ ଅଛି, କେମିତି ଆପଣ ନୂଆ ଭୋଟର କାର୍ଡ଼ ଅର୍ଡ଼ର କରିବେ କିମ୍ବା ଆପଣଙ୍କ କାର୍ଡ଼ ହଜିଯାଇଛି କି ଚିରିଯାଇଛି କିମ୍ବା ଆପଣଙ୍କ ଭୋଟର ଲିଷ୍ଟରେ ନାମ ଅଛି କିନ୍ତୁ କାର୍ଡ଼ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ନାହିଁ। କେମିତି ଆପଣ ଘରେ ବସି ନିଜ ମୋବାଇଲରୁ ବିନା ମୂଲ୍ୟରେ ଏହି ନୂଆ ଭୋଟର କାର୍ଡ଼ ଅର୍ଡ଼ର କରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ବି ବ୍ରାଉଜରରେ nvsp.in ଲେଖି ସର୍ଚ୍ଚ କରନ୍ତୁ କିମ୍ବା ଏହି ପେଜ୍ର ଲିଙ୍କଟି ଭିଡ଼ିଓର ଡେସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ। ସିଧା ଭିଡ଼ିଓର ଡେସ୍କ୍ରିପ୍ସନକୁ ପଳାନ୍ତୁ, ଏହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଗରେ ଏହି ପେଜ୍ଟି ଖୋଲିଯିବ। ଏହି ପେଜ୍କୁ ଆସିବା ପରେ ଆପଣ ତଳେ ଦେଖିପାରୁଥିବେ ଲଗ୍ଇନ୍ ଓ ରେଜିଷ୍ଟର, ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏହିଭଳି ଲଗ୍ଇନ୍ ପେଜ୍ଟି ଖୋଲିଯିବ। ଯଦି ଆପଣ ପ୍ରଥମେ ଏହି ପେଜ୍କୁ ଆସିଥିବେ ତାହେଲେ ଆପଣ ଡୋଣ୍ଟ ହାଭ୍ ଆକାଉଣ୍ଟ ରେଜିଷ୍ଟର ଇନ୍ ୟୁଜର, ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ରେଜିଷ୍ଟର କରିବା ପାଇଁ ଆପଣଙ୍କ ଆଗରେ ଏକ ଫର୍ମଟି ଓପନ୍ ହୋଇଯିବ। ଆପଣ ଏଠାରେ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଦେଇ ତଳେ ଥିବା କ୍ୟାପ୍ଚା କୋଡ଼ଟି ଯେଉଁଭଳି ଭାବେ ଅଛି ସେଇଟାକୁ ଏଠାରେ ଫିଲ୍ କରିଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଏକ OTPଟି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ସେଣ୍ଡ କରାଯିବ। ସେହି OTPଟିକୁ ଆପଣ ଏଠାରେ ସବମିଟ୍ କରିବା ପରେ ଆପଣ ଏଠାରେ ତଳେ ଆପଣଙ୍କ ଭୋଟର ID କାର୍ଡ଼ର ନମ୍ବର ଏବଂ ତଳେ ଆପଣଙ୍କ ଇମେଲ ଆଇଡ଼ିଟି ଏବଂ ତା ତଳେ ଆପଣ ପାସୱାର୍ଡ଼ ଏବଂ ଆଉ ଥରେ ସେହି ପାସୱାର୍ଡ଼କୁ ଦେଇ କନଫର୍ମ କରି ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠାରେ ରେଜିଷ୍ଟର ହୋଇଯିବ। ରେଜିଷ୍ଟର କରିବା ପରେ ଆପଣ ପୁଣି ଥରେ ସେହି ଲଗ୍ଇନ୍ ପେଜ୍କୁ ପଳେଇ ଆସନ୍ତୁ। ଆପଣ ଏଠାରେ ଆପଣଙ୍କ ୟୁଜର ନେମ୍ ଏବଂ ପାସୱାର୍ଡ଼ ଆପଣ ସେହି ରେଜିଷ୍ଟର ଫର୍ମରେ ଯେଉଁଟାକୁ ଦେଇଥିଲେ ସେଠାରେ ଏଇଟାକୁ ଦେଇଦିଅନ୍ତୁ ଏବଂ ଏଠାରେ ଏହି କ୍ୟାପ୍ଚାଟିକୁ ଫିଲ୍ କରି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ନ୍ୟାସନାଲ ଭୋଟର ସର୍ଭିସର ପୋର୍ଟାଲଟି ଆପଣଙ୍କ ଆଗରେ ଏହିଭଳି ଇଣ୍ଟରଫେସରେ ଖୋଲିଯିବ। ଆପଣ ଏଠାରେ 5 ନମ୍ବରରେ ଦେଖିପାରୁଥିବେ ରିପ୍ଲେସମେଣ୍ଟ ଅଫ୍ ଇଲେକ୍ଟର୍ସ ଫଟୋ ଆଇଡେଣ୍ଟି କାର୍ଡ଼, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଯଦି ଆପଣ ନିଜର କରିବା ପାଇଁ ଚାହୁଁଥିବେ ଯାହାର କି ଆପଣ ଡିଟେଲ୍ସ ଗୁଡ଼ିକ ରେଜିଷ୍ଟର ଫର୍ମରେ ଭରିଥିଲେ ତାହେଲେ ଆପଣ ସେଲ୍ଫରେ ରହିବାକୁ ଦିଅନ୍ତୁ ଏବଂ ଯଦି ଅନ୍ୟ କାହାର କରିବାକୁ ଚାହୁଁଥାନ୍ତି, ଯଦି ଆପଣ ଆପଣଙ୍କ ଫ୍ୟାମିଲିରେ କିମ୍ବା ଅନ୍ୟ କାହାର କରିବାକୁ ଚାହୁଁଥାନ୍ତି ଏଠାରେ ଫ୍ୟାମିଲି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ତାଙ୍କ ଭୋଟର ID କାର୍ଡ଼ର ନମ୍ବରଟି ଦେଇ ଆପଣ ନେକ୍ସଟ କରନ୍ତୁ। ନେକ୍ସଟ କରିବା ପରେ ଆପଣଙ୍କ ଆଗରେ ଏହିଭଳି ଏକ ପେଜ୍ଟି ଓପନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଆପଣ ଯେଉଁ ଲୋକଙ୍କର ବି ଭୋଟର ID କାର୍ଡ଼ ନମ୍ବରଟି ଦେଇଥିବେ ସେହି ଲୋକଙ୍କର ଡିଟେଲ୍ସଟି ଏଠାରେ ଆପଣଙ୍କୁ ଶୋ କରିବ। ଆପଣ ଦେଖିପାରୁଥିବେ ଆପଣ ଏଥିରେ ସେ ଡିଟେଲ୍ସରେ କିଛି ବି ଚେଞ୍ଜ କିମ୍ବା କରେକ୍ସନ୍ କରିପାରିବେ ନାହିଁ। ଯଦି ବି ଆପଣ ଚେଞ୍ଜ କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଥିବେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ। ଆପଣ ତଳକୁ ପଳେଇ ଆସନ୍ତୁ। ଆପଣ ଏଥିରେ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ, ତେଣୁ ଆପଣ ସିଧା ତଳକୁ ପଳେଇ ଆସନ୍ତୁ। ଆପଣ ତଳକୁ ଆସିବା ପରେ ଏଠାରେ ଦେଖିପାରୁଥିବେ ରିଜନ୍ ଫର୍ ଆପ୍ଲାଇଂ ଫର୍ ଏ ଡୁପ୍ଲିକେଟ୍ କାର୍ଡ଼। ଆପଣ ଡୁପ୍ଲିକେଟ୍ କାର୍ଡ଼ ବା ଅନ୍ୟ ଏକ କାର୍ଡ଼ ଆପ୍ଲାଏ କରିବାର କାରଣ କ'ଣ ଏଠାରେ ଆପଣଙ୍କୁ ପଚରାଯାଉଛି। ଆପଣ ଏଠାରେ ଦେଇପାରିବେ ଆପଣଙ୍କର ହଜିଯାଇଛି କିମ୍ବା ଚିରିଯାଇଛି କିମ୍ବା ନଷ୍ଟ ହୋଇଯାଇଛି, ଯାହା ବି ଆପଣଙ୍କର କିଛି କାରଣ ଥାଏ ଆପଣ ଏଠାରେ ଦେଇଦିଅନ୍ତୁ। ଯେହେତୁ ମୋର ହଜିଯାଇଛି ତେଣୁ ମୁଁ ଏଠାରେ ଲଷ୍ଟ ଲେଖିଦେଲି ଏବଂ ତାପରେ ଆପଣଙ୍କୁ ଏଠାରେ ତଳେ ପଚରାଯାଇଛି ଆପଣ ଏହି କାର୍ଡ଼କୁ କେଉଁ ମାଧ୍ୟମରେ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଏହି କାର୍ଡ଼କୁ କେଉଁ ମାଧ୍ୟମରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଯେପରିକି CSC ସେଣ୍ଟର ଦ୍ୱାରା ଆପଣ ଆଣିପାରିବେ ବା ଆପଣଙ୍କ ସେଲ୍ଫ ଆଡ୍ରେସ୍ ମାନେ ଆପଣଙ୍କ ନିଜ ଆଡ୍ରେସରେ ବାଇ ପୋଷ୍ଟ ଆପଣଙ୍କୁ ସେଣ୍ଡ କରିଦିଆଯିବ ଇଲେକ୍ସନ କମିଶନ ତରଫରୁ, କିମ୍ବା ଆପଣ ଆପଣଙ୍କ BLOଙ୍କ ପାଖରୁ ମଧ୍ୟ ଯାଇ ଭୋଟର କାର୍ଡ଼ଟି କଲେକ୍ସନ କରିପାରିବେ। ଆପଣ ଯେଉଁ ମାଧ୍ୟମରେ ନେବା ପାଇଁ ଚାହୁଁଥିବେ ଆପଣ ଏଠାରେ ତାକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ରେଫର କରିବି ଆପଣ ବାଇ ପୋଷ୍ଟ ସିଲେକ୍ଟ କରନ୍ତୁ, ସେଥିପାଇଁ ମଝିଟା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତଳକୁ ଆସିଯାଆନ୍ତୁ। ଏଠାରେ ଆପଣ ପ୍ଲେସ୍ ଏବଂ ଡେଟ୍ଟି ଅଟୋମେଟିକ୍ ଆସିଯିବ। ଆପଣ ଏଠାରେ ଆପଣ ଯେଉଁ ପ୍ଲେସ୍ରେ ଅଛନ୍ତି ସେହି ପ୍ଲେସ୍ଟି ଦେଇ ତାପରେ ଆପଣ ଏହି ତଳେ ଦେଖିପାରୁଥିବେ ଏହି କ୍ୟାପ୍ଚାକୁ ଫିଲ୍ କରିଦିଅନ୍ତୁ। ଏଠାରେ ଯେଉଁ ନମ୍ବର ଗୁଡ଼ିକ ଲେଖା ଅଛି ସେଇଟାକୁ ଠିକ୍ ଭାବରେ ଏଠାରେ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିପାରୁଥିବେ ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ଆପଣଙ୍କୁ ଏହି ରେଫରେନ୍ସ ID ନମ୍ବରଟି ମଧ୍ୟ ଇଲେକ୍ସନ କମିଶନ ପକ୍ଷରୁ ଦିଆଯାଇଛି। ଆପଣ ଏହି ରେଫରେନ୍ସ ID ନମ୍ବରକୁ କପି କରି କିମ୍ବା ସ୍କ୍ରିନଶଟ୍ କରି ମଧ୍ୟ ରଖିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏହି ରେଫରେନ୍ସ ID ନମ୍ବର ଦ୍ୱାରା ଆପଣଙ୍କ ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ
एवं किपरि आपणक भोटर कार्डर स्टेटस टी ट्रैक करेंगे से आम चैनल में भिडियोटी अच्छी, आप ताकू चाहे देखिपारे।